तारिणी पीठ ब्रह्मपुर गंजाम जोटा कि गोटे शक्तिपीठ आईटा ओडिशार शक्तिपीठ मानक मध्य अन्यतम बहुत सुंदर जगह चारिआडे ग्रीन ग्रीन पूरा सबुज परिसीमा। आज आम जाऊँ रोपवे रे पूर्व आम आसीचु किंतु आम अलग रास्तार जाइचु सेटा बस रे जाइचु उपरको किंतु आज आम रोपवे रे जाऊँ रोपवे गुड़ा आसूची भिडियो करुँच आम फास्ट टाइम रोपवे रे जाऊँ तारातारी अलग रास्ता गोटे समय आसीचु देखुचु माँकर कौन इच्छा केमी आम पूजा करके भलरे भलरे जाऊँ झील भी एथरक आसी फर्स्ट टाइम आम भी ताकू नहीं जाऊँ मामा भी आसी मो मामा आम मामा मो हजबैंड आ झील समस्ते जाऊँ। पूरा चारिआडे ग्रीन ग्रीन पूरा फोटो सब नौची वीडियो भी करुँची एठू तल को साइड रो देख तड़े रोपवे भी जाऊँ साइड रे आस्ते आस्ते ऊपर को उठुचु। आम ए पहुँचलु ऊपर पहुँचिकी आम मंदिर को जाऊँ। बढ़िया लगे एपटे आसी आसी नथिले चलो शीघ्र पूजा ये होता अच्छा
ଆଛ ଡାକିଦେଲ ମାମାକୁ ମାମା ଆଛ ମାମା କହିଦିଅ ମାମା ଆଛ ପହଡ଼ କରି মাগো তুমি সর্বজনীন আছো হৃদয় জুড়ে মাগো তুমি সর্বজনীন আছো হৃদয় জুড়ে মা আমি মাদার কি ভুলি তাকে করে মা আমি মাদার কি ভুলি ଏବେ ଆମେ ଦେଖୁଛେ ଏଇଠି ତାରାତାରିଣୀ ମନ୍ଦିରରେ ଆମେ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଜଗନ୍ନାଥଙ୍କ ମନ୍ଦିର ମା ଲକ୍ଷ୍ମୀ ବି ଅଛନ୍ତି ବସା ସାରିବ ବସା ସାରିବ ବୋଉ ଖାଇବ ତା ଭିତରେ ବୁଲି ଆସିବ ମା ତାରାତାରିଣୀଙ୍କର ଏଠି ଚଳନ୍ତି ପ୍ରତିମା ଏଠି ବାହାରେ ପୂଜା ହେଉଛି ସେ ଉପରକୁ ଗଲେ ଉପରକୁ ଯାହା କରିବା ପାଇଁ କରିବ ଆମେ ଠାକୁରଙ୍କର ଭଲ ଭାବରେ ଦର୍ଶନ ବି କଲୁ କରିସାରିକି ଆମେ ମା ତାରାତାରିଣୀରେ ପ୍ରସାଦ ମଧ୍ୟ ଗ୍ରହଣ କଲୁ ମାଙ୍କର ଭୋଗ ସମୟ ସେତେବେଳେ ଥିଲା ଆଉ ତାପରେ ପରେ ଆମେ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ଆସିକି ପୁଣି ମାଙ୍କର ପ୍ରସାଦ ଗ୍ରହଣ କରିକି ଆମେ ଯିବାକୁ ବାହାରିଲୁ ସବୁ ସରିଲା ଦର୍ଶନ ଭଲକରି ହେଇଗଲା ପୂଜା ବି ଭଲସେ ହେଲା ଆମେ ଝିଅ ପାଇଁ ଆକ୍ଚୁଆଲି ମାନସିକ ରଖିଥିଲୁ ପୂଜା ବି କରିଲୁ ଭଲସେ ଦର୍ଶନ ବି ହେଇଗଲା ମାଙ୍କର ଆକ୍ଚୁଆଲି ମାନେ ଦୁଇବାର ଭୋଗ ଟାଇମ୍ ହେଇଗଲା ତ ପୁରା ତରତରେ ଆମେ ଭିତରକୁ ଗଲୁ ପୂଜା ବି ଭଲସେ କରିଦେଲୁ କରିକି ଏବେ ଆମେ ବାହାରୁଛୁ ଯିବା ପାଇଁ ଆମେ ପୁଣି ରୋପୱେରେ ଯାଉଛୁ ଏବେ ଆମେ ପ୍ରସ୍ଥାନ କରୁଛୁ ଭଲରେ ଭଲରେ ମାଙ୍କ ଦୟାରୁ ଦର୍ଶନ ହେଇଗଲା ବହୁତ ସୁନ୍ଦର ଦର୍ଶନ ମା ସମସ୍ତଙ୍କୁ ଭଲରେ ରଖନ୍ତୁ ମା ତାରାତାରିଣୀ କି ଜୟ ମୋ ଚ୍ୟାନେଲକୁ ଆସିକି ଏଇଟା ଦେଖିବେ ତାରାତାରିଣୀର ଭିୟୁ ଆଉ ଟିକେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ରହୁଛି ଧନ୍ୟବାଦ